ଗୋଟେ କଥା ମତେ ଭଲ ଲାଗିଲା ମାନେ କୋରାପୁଟ ମାନେ ସେପଟେ ସବୁ ଏରିଆ ନ ଯାଇକି ବି ମାନେ ସେପଟେ ଲୋକଙ୍କୁ ମାନେ ପୁରା ସେଇ ଗେଟଅପରେ ଦେଖିବାକୁ ମିଳୁଛି ହେଲା କି ଦେଖ ପୁରା ଡମ୍ବୁରୁ ପୁରା ହେଲା ତାଙ୍କର ବାଜା ଯୋଉଟା ସେଗୁରା ଟଙ୍ଗା ହେଇଛି ଆଉ ଭିତରେ ହଉଛି ତାଙ୍କର ମେନ୍ ଜିନିଷ ଭାଇ ଏଇଠି ଘର ଟିକେ ଉନ୍ନତ ମାନ ଘର ମାନେ ଟିକେ ବହୁତ ଡେଭଲପ କରିଛି ଘର ମାନେ ସେଇ ଆଉ ଗୋଟେ କଣ କହିଲ ପୁରା ଏଠି କୋବି ଲାଗିଛି ଲେମ୍ବୁ ଅଛି ସବୁ ଅଛି ପରିବା ଅଛି ଭାବୁଛି ନେଇଛି ହାତୀ ଜଗିବା ମଞ୍ଚ ତାଙ୍କର କୁହାଯାଏ ହେଲା ଏଇଟା ଟାୱାର କରିଛନ୍ତି ସେଇଠି ପୁରା ଧନୁଷର ଭାଇ ସବୁ ସେଇଠି ଅଛି ହେଲା ଘର ଉପରେ କଣ କହିଲେ ବଡ ବଡ କଖାରୁ ଲାଉ ହେଲା କି ହଁ ନମସ୍କାର ଜୟ ଜଗନ୍ନାଥ ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଦିବାସୀ ମେଳା 2026 କୁ ସବୁ ମୁଁ କୋଉ ବର୍ଷ ଆଦିବାସୀ ମେଳା ଆସିନି ଏ ବର୍ଷ ନୂଆ କି ଆସିଛି ଆଦିବାସୀ ମେଳା ଆଉ ଚାଲନ୍ତୁ ଭିତରକୁ ଯିବା ଦେଖିବା କଣ କଣ ଏ ବର୍ଷ ନୂଆ ୟୁନିକ୍ ହେଇଛି ୟୁନିକ୍ ଏଇଟା ଆମର ପ୍ରଥମ ଭିଡିଓ ହବ ମାନେ ଏ ବର୍ଷର ଆଦିବାସୀ ମେଳା ଉପରେ ତ ଚାଲନ୍ତୁ ଭିତରକୁ ଯିବା ଦେଖିବା କଣ ଏ ବର୍ଷ ସବୁ ନୂଆ ହେଇଛି ହେଲା କି ତ ଏବେ ଆମେ ଭିତରକୁ ପଳେଇ ଆସୁଛୁ ହେଲା କି ଭିତରକୁ ଆସି ସାରିଲା ପରେ କିଛି ସଜାସଜି ହେଇଛି ଆଉ ଏପଟେ ଆମର ସେଲ୍ଫି ପଏଣ୍ଟ ତ ଚାରିଆଡେ ରହିଛି ଗୋଟେ ଦେଖୁଥିବେ ଏଠି ଆମର ଆଦିବାସୀ ମାନେ ତାଙ୍କର ଗୋଟେ ସେଲ୍ଫି ପଏଣ୍ଟ ବି ଏଠି ଅଛି ଆଦିବାସୀ କଳା ବସ୍ତୁ ଆଉ ଏପଟେ ଫାଷ୍ଟ ବାଁ ପଟେ ସବୁ ମାନେ ଦୋକାନ ଗୁରା ସବୁ ପଡିଛି ମାନେ ଦୋକାନ ତାଙ୍କର ଷ୍ଟଲ ଗୁରା ସବୁ ପଡିଛି ଷ୍ଟଲ ଗୁରା ମାନେ ସବୁ ଆଦିବାସୀ ମାନେ ତାଙ୍କର ତମ୍ବା ଫମ୍ବା ଏମିତି ସବୁ ହେଇଛି ଆଉ ଏପଟେ ଫୁଲ ଗଛ ଗୁରା ଦେଖୁଥିବେ ପୁରା ସାଇଜରେ ସଜା ହେଇଛି ଆଉ ଏଠି ଗୋଟେ ସୁନ୍ଦର ମୟୂର ପୁରା ସୋଲରେ ଯୋଉ ସଜା ହେଇଛି ଏଇଟା ଭାଇ ନାଇସ୍ ତ ଫାଷ୍ଟ ଆମର ଯୋଉ ଏଠି ଯୋଉ ଫାଷ୍ଟ ଯୋଉ କାଉଣ୍ଟର ଅଛି ସେଠିକି ଯିବା ବୁଲିବା କଣ କେତେ ମାନେ ସବୁ ଜିନିଷ ପତ୍ର ଅଛି ଏଥରକର ଫାଷ୍ଟ ଆମର ପଶୁ ପଶୁ ଗୋଟେ ପିତ୍ତଳରେ ମାନେ ବଢିଆ ସବୁ ତିଆରି କରିଛନ୍ତି ଦେଖିପାରୁଥିବେ ଏ ସବୁ ପିତ୍ତଳରେ ରେଟ୍ କଣ କେତେ ଆସୁଛି ଏ ହାତୀ କେତେ ଆସୁଛି 1000 ଟଙ୍କା ତାପରେ ପିତ୍ତଳ ପରେ ଏପଟେ ଆମର ପୁରା ସବୁ ବାଉଁଶ ସବୁ କୋଉଥିରେ ଯୋଉ ବାଉଁଶ ଇରେ ତିଆରି ନା କୋଉଥିରେ ଆଉ ସବାଇ ଘାସ ସବୁ ଜାଗା ସବାଇ ଘାସ ତିଆରି ଆଚ୍ଛା ଏଇଟା କଣ ଆ ଭିତରେ ମାନେ କଣ ରଖିବା ପାଇଁ ହେଇଛି ଏଇଟା ରୁଟି ବକ୍ସ ଗରମ ରହିବ ଭିତରେ ଟିକେ ଖୋଲିଲେ ଟିକେ ଏଇଟା ଭାଇ ଷ୍ଟିଲ ଫିଲ୍ କିଛି ଦରକାର ନାହିଁ କେତେ ଆସୁଛି 600 ତାପରେ ଆଉ ଗୋଟେ ଆମର ପଟ୍ଟଚିତ୍ର ଉପରେ ସବୁ ମାନେ ବହୁତ କିଛି ସାରା ମାନେ ଏପଟେ ଇଏ ଅଛି ଆଉ ଆପଣ ଜାଣିଥିବେ ମୋର ଗୋଟେ ରଘୁରାଜପୁର ଗୋଟେ ବ୍ଲଗ ଥିଲା ଏଇ ପଟ୍ଟଚିତ୍ର ଗୁଡାକ ସବୁ ମୁଁ ଆପରେ ଗୋଟେ ବ୍ଲଗ ବି କରିଥିଲି ହେଲା କି ଏମିତି ପଟ୍ଟଚିତ୍ର ଏପଟେ କିଛି ରହିଛି ଜଗନ୍ନାଥ ପଥର ଯେତିକ ମାନେ କଣ କହିଲେ ଆମର ପଥର ପୁରା ଶିଳା ରେଖୁତ ପୁରା ହୁମଦସ୍ତା ଆଉ ତାଟିଆ ଫାଟିଆ ସେଗୁଡା ବି ସବୁ ଏପଟେ ହେଲା ସେଗୁଡା ବି ସବୁ ଏପଟେ ଏଇ ଦୋକାନରେ ତାପରେ ଆଉ ଗୋଟେ ଦେଖିଲେ ଗୋଟେ ଛୋଟ ମାନେ କଣ୍ଢେଇର ସବୁ ମାନେ ସବୁ ବାଉଁଶ ବାଉଁଶ ଇଏରେ ତିଆରି ହେଇଛି ଦେଖନ୍ତୁ ଏଇଟା ଭାଇ ଏଗୁରା ସବୁ ତିଆରି ହେଇଛି କୋଉଥିରେ ଧାନରେ ୱାଓ ନାଇସ୍ ତାପରେ ଆଉ ଯୋଉ ସେ ଯୋଉ ଆମର ଯୋଉ କଣ୍ଢେଇ ମାନେ ଯୋଉ ଧାନରେ ସବୁ ଟିକି ଧାନରେ ସବୁ ତିଆରି ହେଇଛି ଆମର ଜଗନ୍ନାଥଙ୍କ ମୂର୍ତ୍ତି ପୁରା କେତେସାରା ମୂର୍ତ୍ତି ଆଉ ସେଟା ଲାଇଭ୍ ବି ତିଆରି ହଉଛି ସେଇଟା ମୁଁ ଦେଖଉଛି ଆପଣ ମାନଙ୍କୁ ହେଲା କି ଏଇଠି ଦେଖନ୍ତୁ ମାନେ ଲାଇଭ୍ ବି ତିଆରି କରୁଛନ୍ତି ଏଠି ସେଠି ଯୋଉ କଣ୍ଢେଇ ଆମର ଧାନରେ ତିଆରି ହେଇସାରିଲା ପରେ ଏପଟେ ଗୋଟେ ମାଟିରେ ସବୁ ମାନେ ତିଆରି ହେଇଛି ଦେଖନ୍ତୁ ମାଟିରେ ଉପରେ ଲଣ୍ଠନ ଟଙ୍ଗା ହେଇଛି ମାଟିରେ ହାଣ୍ଡି ମାଟିରେ କପ ମାଟିରେ ଝୁଣା ସେରା ସବୁ ମାଟିରେ ହେଲା କି ଦେଖ ଦୋକାନ ଖାଲି ଭିଡ ଅଛି ବୋଲି ମୁଁ ଟିକେ ଯାଇକି ଭିତରକୁ ଦେଖେଇ ପାରୁନି ଏଇ ବାହାରୁ ଖାଲି ଦେଖ ରେଟ୍ ମୁଁ ପଚାରିବାକୁ ଚାହୁଁନି କାରଣ ରେଟ୍ ଆମେ ତ କିଛି କିଣିବୁନି ରେଟ୍ ପଚାରିବାକୁ ଚାହୁଁନି ଆଉ ରେଟ୍ ପଚାରିଲା ପରେ ନ କିଣିଲା ପରେ ତାଙ୍କୁ ଟିକେ ମନ ଦୁଃଖ ହବ ସେଥିପାଇଁ ମୁଁ କିଛି ପଚାରୁନି ଖାଲି ଦେଖି ଭାଇ ସୁନ୍ଦର ଲାଗୁଛି ଯଦି ଭାଇ ନବ ତାହେଲେ ଆସ ଏଠିକି ଆଉ ଗୋଟେ ହଉଛି ଆମର ବାଉଁଶ ପାତିଆରେ ଦେଖ ପୁରା ଘର ମାନେ ଘରର ସୋ ପୁରା ଡିଜାଇନ ପାଇଁ ହେଲା ଏଇଟା ପରେ ଦେଖ ପୁରା ଯେତିକ ସବୁ ଘର ବାସ୍କେଟ ଫାସ୍କେଟ ହେଲା ପେନ୍ ରଖିବା ପାଇଁ ଷ୍ଟାଣ୍ଡ ଆଉ ସବୁ ଆଉ ସେପଟେ ଦେଖ ଗୋଟେ ଉପରେ ଘର ଗୋଟେ ସବୁ ତିଆରି କରିଥିବେ ଘର ଜାହାଜ ଏ ଭାଇ ଟିକେ ସାଇଡ ଏଇ ଦେଖ ସେ ଉପରେ ଯୋଉ ଜାହାଜ ଗୁରା ଥୁଆ ହେଇଛି ମାନେ ଦେଖ ଏ ଯୋଉ ଜାହାଜ ଯୋଉ ଥୁଆ ହେଇଛି କୋଉ ଫିଲ୍ମ ଆମର ଯୋଉ ପ୍ୟାରେଟର ଭଳିଆ ଫିଲ୍ମ ସେ ଜାହାଜ ଭଳିଆ ନଙ୍ଗା ସବୁ କରିଛନ୍ତି ଆଉ ଗୋଟେ ପୁରା ଛୋଟ ଶଗଡ଼ ବି ତିଆରି କରିଛନ୍ତି ଏ ଭାଇ ହଁ ଦେଖ ଶଗଡ଼ ଭାଇ ଦେଖ ଖାଲି ବଳଦ ନାହାନ୍ତି ନହେଲେ ଶଗଡ଼ ପୁରା ରେଡି ସରି ବଳଦ ନାହିଁ କଣ ମୋ ସାଇଡରେ ଏଇଠି ବଳଦ ଅଛି ହେଲା ହେଲମେଟ ନୁଚଉଛି ଇଏ ବି ବଳଦ ଗୋଟେ ହେଲା ଆଉ ଗୋଟେ ଦେଖ ଚାବି ରିଙ୍ଗ ବି ବଢିଆ ବଢିଆ ଚାବି ରିଙ୍ଗ ଦେଖ ନାଇସ୍
ଚାବି ରିଙ୍ଗ ସେଇ ଘର ସେପଟେ ଦୋକାନ ଯାହା ଥିଲା ଏପଟେ ଦୋକାନ ବି ସେଇଆ। ଆଉ ତା ସାଇଡରେ ଆମର ବଢିଆ ବଢିଆ ମୂର୍ତ୍ତି ସବୁ ଅଛି ଯୋଉ କାଠରେ ସବୁ ତିଆରି ଫିନିସିଂ ମାନେ ନଙ୍ଗା ଫିନିସିଂ ହେଇଛି। ଗଣେଶ ଠାକୁରଙ୍କ ଏଠି ଦେଖୁଥିବା ମୂର୍ତ୍ତି ଅଛି ଆଉ ବଢିଆ ବଢିଆ ମୂର୍ତ୍ତି ହେଇଛି ସବୁ। ଏପଟେ ଆମର ଷଣ୍ଢ ବଳଦ ସବୁ ଅଛନ୍ତି ସବୁ ଦେଖିପାରୁଥିବେ କାଠରେ ପୁରା ନଙ୍ଗା ନଙ୍ଗା ସବୁ ତିଆରି ହେଇଛି। କିଛି ନାହିଁ ସେପଟେ ଆମର ଖାଲି ଶଗଡ଼ ପଡିଛି ଆଉ ଏପଟେ ଷଣ୍ଢ ବଳଦ ଅଛି। ଷଣ୍ଢ ବଳଦ ଅଛି ନେଇକି ବସିକି ଶଗଡ଼ ଯିବା କଥା ଯିବ ହେଲା। ଆହୁରି ଗୋଟେ ଭାଇ ଶିକା ନଡିଆ କଥା ସବୁ ଶିକାରେ ଭାଇ ଦେଖିଛ କେବେ? ହଁ ଏ ଦେଖ ଇଏ ହଉଛି ହେଂସ। ଇଏ ଆମର ହେଂସଟି ଆଁ ସେଟା ସବୁ ସେଇ ବାଉଁଶ ଇଏରେ ହେଇଛି ନା କୋଉଥିରେ ହେଇଛି ସେଇ ଯୋଉ ଆମର ଭ୍ୟାନିଟି ଗୁଡାକ ଶିଆଳି ଲତା ତ ସେ ଉପରେ ଯୋଉ ଯେତିକି ସବୁ ଦେଖ ସବୁ ଶିଆଳି ଲତାରେ ହେଇଛି ଆଉ ସେ ଶିଆଳି ଲତା ଏଇଠି ଦେଖ ଏଇଥିରେ ହିଁ ସବୁ ତିଆରି ହେଇଛି। ଆଉ ସେପଟେ ଝୋଟ ଶିକା ଫିକା ସବୁ ପଡିଛି। ତ ଭାଇ ସେପଟେ ଆମର ଫଙ୍କସନ ସବୁ ଷ୍ଟାର୍ଟ ହେଇସାରିଲାଣି ପୁରା ତାଙ୍କର ଯୋଉଟା ଷ୍ଟାର୍ଟ ହୁଏ ଫଙ୍କସନ। ତ ଚାଲ ଟିକେ ଫଙ୍କସନ ଟିକେ ଦେଖିଦେଇ ଆସିବା ଗୀତ ଭାଇ କପିରାଇଟ୍ କାଳେ ପଳେଇ ଯାଇପାରେ ମତେ କାଇଁ ଲାଗୁନି ଏଇଟା କପିରାଇଟ୍ ତାଙ୍କର ଥିବ ମାନେ ଏ ଗୀତ ସବୁ ଥିବ କପିରାଇଟ୍ ନ ପଡିପାରେ। ତ ଆଉ ଗୋଟେ ମାନେ କାଉଣ୍ଟର ଏରିଆକୁ ଜାଗାକୁ ପଳେଇ ଯାଇଛୁ ଏପଟେ ବି ସେମିତି ସବୁ ସେମ ଜିନିଷ ସେ ପିତ୍ତଳର ସବୁ ଜିନିଷ ଇଏ ସିଏ ଏମିତି ସବୁ ଏପଟେ ଅଛି। ଆଉ ଏପଟେ କିଛି ଖାଇବା ଜିନିଷ ଗୁଡା ପଡିଛି ହେଲା କି ଏଇପଟେ ଏଇଠି ଫାଷ୍ଟ ଯିବା ଆମର ମାଉସୀ ଏଗୁଡ଼ା ଇଏ କି ଚାଉଳ? ଯୋଉ ନାଲି ଚାଉଳ ଦେଶୀ କେତେ ପ୍ୟାକେଟ କିଲେ ସବୁ ଦେଶୀ ଜିନିଷ କୋଉଠୁ ଆସିଛନ୍ତି? ଆଁ ବାସପାର କୋଉଠି ସେଟା? ଆଚ୍ଛା ଆଚ୍ଛା ଭଲ ସେପଟେ କଣ ଯୋଉ କିଏ ଅଦା ଫଦା ନା କଣ? ଆଚ୍ଛା ହଳଦୀ ଠିକ ଅଛି। ତ ଏପଟେ ସବୁ ଆମର ପୁରା ଦେଶୀ ଜିନିଷ ସବୁ ମାନେ ଆଣିକି ରଖିଛନ୍ତି ଭାଇ ଦେଖ ତାଙ୍କର ଏପଟେ କଣ କହିଲ ବେପାର ହଉନି ଆସ କିଣ କାରଣ ସିଏ ବି ଆସିଛନ୍ତି ଏଠିକି ମାନେ ତାଙ୍କର ସବୁ ପଇସା ପତ୍ର ଦେଇକି କାଉଣ୍ଟର ପକେଇଛନ୍ତି ଆଉ ସେମାନେ ଚାହୁଁଛନ୍ତି ଯେ ଆମର ମାନେ ଦେଶୀ ଜିନିଷ ଯେତିକି ମାନେ ଆଦିବାସୀଙ୍କ ଦେଶୀ ଜିନିଷ ସବୁ ସେଗୁଡ଼ା ତମେ ୟୁଜ କର। ଭାଇ ବାହାରେ ପଇସା କେତେ ମାନେ ନକଲି ଫକଲି ଜିନିଷ ୟୁଜ କରୁଛ। ଏ ଏ ଭାଇ ଟ୍ରାକ୍ଟର ଚଢେଇ ଦେଇଥାନ୍ତା ହଉଛି ଆମ ଉପରେ। ଆଉ ମୁଁ ଏପଟେ ଆଉ ଏତେ କିଛି ଦେଖିବାକୁ ଚାହୁଁନି କାରଣ ମାନେ ସବୁ ମେଳାରେ ଯେମିତି ପଡେ ଆମର ଖାଇବା ଜିନିଷ ଇଏ ସିଏ ସବୁ ସେଇଗୁଡାକ ହିଁ କିନ୍ତୁ ସବୁ ଦେଶୀ ଆଇଟମ ହେଲା କି କିଛି ୟୁନିକ୍ ଯଦି ମିଳିବ ତାହେଲେ ମୁଁ ତମକୁ ଦେଖେଇବି ଆଉ ଯୋଉଗୁଡାକ ରିପିଟ ସବୁ ମେଳା ଫେଳା ଦେଖୁଛ ତ ସେଗୁଡା ମୁଁ ଦେଖେଇବିନି ହେଲା। ଏପଟେ ଆମର ପୁରା ଦେଶୀ ବଢି ଫଡି ସବୁ ବିକ୍ରି ହଉଛି ଏ ଦୋକାନରେ ଆଉ ସେପଟେ ଦୋକାନରେ ବି ସେଇ କଣ ଡାଲି ମହୁ ଏମିତି ସବୁ ବିକ୍ରି ହଉଛି ଉପରେ ମହୁ ଏଗୁଡା ସବୁ ଥୁଆ ହେଇଛି। ଆଉ ଏପଟେ ବି ଆମର କିଛି ଡାଲି ଜାତୀୟ ସବୁ ଜିନିଷ ବିକ୍ରି ହଉଛି। ଆରେ ଭାଇ ସେଗୁଡା କଣ? ଶିକା ଖାଇ ଏଟା କଣ ହୁଏ? ଚୁଟି ସଫା କରନ୍ତି ଚୁଟି ମାନେ ଆପଣଙ୍କର ଯୋଉ ଯୋଉ ଆମର କ୍ଲିନ୍ ପ୍ଲସ୍ ଡୋଭ୍ ଇଣ୍ଟରନ୍ୟାସନାଲ ଲକ୍ସ ଏ ଯୋଉ ସବୁ ଆଚ୍ଛା କିଛି କାମ ନୁହଁ ଏଇଟା ଜଙ୍ଗଲିଆ ଜିନିଷଟା ପୁରା ନେଚୁରାଲ ଜିନିଷ। ଏଇଟା କେମିତି କଣ ଲଗା ହବ ୟୁଜ ହବ କେମିତି କଣ? ଆକୁ ଆପଣ ନେବେ ନେଇକି ପାଣିରେ ପୁରା ଗରମ ପାଣି ଫୁଟା ପାଣିରେ ହଁ ମାନେ ପାଣି ଫୁଟୁଥିବ ଯଦି ବତୁରେଇବେ ହାତରେ ବି ଚିପୁଡିକି ଟିକେ ମୁଣ୍ଡରେ ଇଏ କରିଦେବ ଉପି ସବୁ ପଳେଇବ। ଆଳୁ ନା କଣ? ଆଳୁ ଭାଇ କଣ କେମିତି ଏତେ ଛୋଟ ଛୋଟ କଣ ତାର ମାନେ ଇଏ? ଛୋଟ ଛୋଟ ଏଇଟା ଆମର କୋରାପୁଟ ଦେଶୀ କୋରାପୁଟ ଦେଶୀ ଆଳୁ ସେ ସେମିତି ମାନେ ସିଝେଇ ଖାଆନ୍ତି ତ? ଭାଟି ଆଳୁ କେତେ ଟଙ୍କା ତାର ରେଟ୍? 60 ଟଙ୍କା। ତ ଭାଇ ଆମେ ବି ସେଇ ଯୋଉ କଣ ଶିକା ତାକୁ ବି ନେଇଗଲୁ ଆଉ ଆମର ଏଇ ଯୋଉ ଆଳୁ ଛୋଟ ଛୋଟ ଆଳୁକୁ ବି ତାକୁ ବି ନେଇଗଲୁ ମା କହିଥିଲା ଘରୁ ଆଳୁ ନେଇକି ଆସିବୁ ଦେଖିଆ ନାଲି ଆଳୁ ଆଦିବାସୀ ମେଳାରେ ବିକ୍ରି ହଉଛି ତ ଖାଇବା ଦେଖିଆ ଟେଷ୍ଟ କରିବା ଦେଖ ଏପଟେ ସବୁ ମାନେ କଣ କହିଲ ସବୁ ଖାଇବା ଜିନିଷ ସବୁ ହଳଦୀ ଫଳଦୀ ମାନେ ସବୁ ଦେଶୀ ଜିନିଷ ଏଭଳି ସବୁ ପ୍ୟାକିଂ କରି ଆଣି ବିକୁଛନ୍ତି ହେଲା କି ମାନେ କିଛି ମିଶା ନୁହଁ କି ଭେଜାଲ ନୁହଁ। ଭାଇ ବହୁତ ଭଲ ଅଛି ଆଉ ସେଠି ଯୋଉ ଦୋକାନ ତ ଭାଇ ଝୁଣା ଥିଲା କୋରାପୁଟ ତ ଜାଣିଛନ୍ତି ସେ ଭାଇ ଆମର କୋରାପୁଟରୁ ଆସିଥିଲେ କୋରାପୁଟ ତ ଝୁଣା ଭାଇ ପୁରା ଫେମସ। ଆଉ କଣ ଦେଖେଇବି ତମକୁ ସେଇ ଖାଲି ମାନେ ଦେଶୀ ଖାଦ୍ୟ ଜିନିଷ ସବୁ ଆଉ ଗୋଟେ କଥା ମତେ ଭଲ ଲାଗିଲା ମାନେ କୋରାପୁଟ ମାନେ ସେପଟେ ସବୁ ଏରିଆ ନ ଯାଇକି ବି ମାନେ ସେପଟେ ଲୋକଙ୍କୁ ମାନେ ପୁରା ସେଇ ଗେଟଅପରେ ଦେଖିବାକୁ ମିଳୁଛି ହେଲା କି ପୁରା ସେଇ ଗେଟଅପରେ ସେ ଦୋକାନରେ ବସିଛନ୍ତି ଜଣେ ଭଉଣୀ ଆମର ଜଣେ ବସିଛନ୍ତି ଦେଖଉଛି ହେଲା ପୁରା ଯେମିତି ପୁରା ପରଫେକ୍ଟ ମାନେ ନାକରେ ଯୋଉ ବଣ୍ଡା ଫଣ୍ଡା ଯୋଉ ପିନ୍ଧିକି ବସନ୍ତି ପୁରା ସେଇଭଳିଆ ପୁରା ବସଛନ୍ତି ଦେଖ। ଆଉ ଭାଇ କଣ ଦରକାର ଆଦିବାସୀ ମେଳା ତ ଭାଇ ଆସିବ ପୁରା ଆଦିବାସୀ ମାନେ ପୁରା ପୁରା ଫିଲ୍ ନବ ପୁରା ହେଲା ମଜା ପୁରା ନେଇକି ଯିବ। ମୁଁ କଣ ଦେଖେଇବି ସବୁ ହଉଛି ମାନେ ସେଇ ମହୁ ଝୁଣା ଡାଲି ଫାଲି ଏଇଗୁଡାକ ସବୁ ଆଉ ମେନ୍ ଯୋଉ ତାଙ୍କର ଘରର ସବୁ ମେନ୍ ଇନୋଭେଟିଭ ନୂଆ ଜିନିଷ ସବୁ
ସେପଟକୁ ଆମେ ଯିବା ଯାଇନୁ, ଚାଲ ଯିବା ଦେଖିବା। ଏଠି ଗୋଟେ ଆମର ଆଦିସାର ଗୋଟେ କଣ ପଡିଛି ଭାଇ, ଏଇଠି ଦେଖ। ଆଉ ଇଏ ଆଦିସାର ପଡିଛି ମାନେ ଭାଇ ଏଇଟା ଭାଇ ରେଟ୍ ତ ଭାଇ ବହୁତ ପ୍ରବଳ ହେଇଥିବ ଭାଇ, ବହୁତ ରେଟ୍ ହେଇଥିବ। ଚାଲ। ଆଉ ତାଙ୍କର ଆଦିବାସୀ ମାନଙ୍କର ଯୋଉ ହୋମ ଡ୍ୟାନ୍ସ ଯୋଉଟା ମାନେ ପୁରା ତାଙ୍କର ଯୋଉ କଲଚର ଯୋଉ ଡ୍ୟାନ୍ସଟା ସେଇଟା ତାଙ୍କର ଷ୍ଟାର୍ଟ କରି ସାରିଲେଣି ସେପଟେ ଷ୍ଟେଜରେ। ଆମେ ଖାଲି ଏପଟେ ଏରିଆ ବୁଲୁଛୁ ଟିକେ ଫାଙ୍କା ହେଲା ବୋଲି। ଆଉ ସେଇଟା ଏପଟେ ଯୋଉ ଆମର ସ୍କ୍ରିନରେ ଲାଗିଛି ଏଇଠି ଭାଇ ଦେଖ ଏମିତି ନାଚୁଛନ୍ତି। ଯିବା ଆଗକୁ ଯିବା, ଫ୍ରଣ୍ଟକୁ ଯିବା, ସେଇଟା ବି ଦେଖିବା ହେଲା। ସେପଟେ ସେଇ ଯୋଉ ଘର ସବୁ ତାଙ୍କର ଚାଳ ଘର ଯୋଉ ସେପଟେ ଯୋଉ ଦୂରରେ ଦେଖୁଥିବ ତ ସେଇଗୁଡା ଟିକେ ମାନେ ଭିଡ ଥିଲା ତ ସେଥିପାଇଁ ଆଉ ସେଠିକି ଗଲୁନୁ। ଏବେ ଟିକେ ଫାଙ୍କା ହେଇଛି, ଏବେ ଯାଉଛି ସେଇଟା ଦେଖଉଛି ମାନେ ଆଦିବାସୀ ଲୋକମାନେ କେମିତି ପୁରା ରୁହନ୍ତି ତାଙ୍କର, ଆଉ ପୁରା ଚାଳ ଘର ମାଟି ଘର କେମିତି ରୁହନ୍ତି, କଣ ସବୁ ଜିନିଷ ବ୍ୟବହାର କରନ୍ତି, ପୁରା ସେଗୁଡା ପୁରା ଭାଇ ଦେଖ ହେଲା। ଆଦିବାସୀ ମେଳା ଆସିବ ଏଇଗୁଡା ହିଁ ଦେଖିବ। ଆମର ଫାଷ୍ଟ ଘର ଯୋଉଟା ସେଠି ଆସି ପହଞ୍ଚି ଯାଇଛୁ। ଦେଖ ଫାଷ୍ଟ ଘର କୋଉଭଳିଆ ପୁରା ଚାଳରେ ପୁରା ଇଏ ହେଇଛି, ପୁରା ମାଟି ଘର ଇଏ ପୁରା ହେଇଛି। ଆଉ ଏଠି ଦେଖ ପୁରା ଡମ୍ବୁରୁ ପୁରା ହେଲା ତାଙ୍କର ବାଜା ଯୋଉଟା ସେଗୁଡା ଟଙ୍ଗା ହେଇଛି। ଆଉ ଭିତରେ ହଉଛି ତାଙ୍କର ମେନ୍ ଜିନିଷ ଭାଇ ଧନୁଷର ଭାଇ ତୀର ପୁରା ମେନ୍ ଜିନିଷ ପୁରା ଭିତରେ ଅଛି। ତ ଏଇଟା ହଉଛି ଆମର କୋରାପୁଟ ଗଦବା ଘର। ଆଉ ଭିତରେ ସବୁ ତାଙ୍କର ଦେଖ ସବୁ ଅସ୍ତ୍ର ଶସ୍ତ୍ର ଭାଇ ଯାହା ଭାଇ ଦେଖିବ ପୁରା ଭାଇ ରିଏଲ ପୁରା ହେଲା ଗାଁ ଘର। ଆଉ ଉପରେ ତ ପୁରା ଚାଳ ଘର ଆମର ହେଇଛି। ଆଉ ଗୋଟେ ଭାଇ ପୁରା ନୂଆ ଜିନିଷ ଭାଇ ଦେଖିଲେ ଦେଖ ଉପରେ ଯୋଉ ହେଇଛି ପୁରା ଗଛ ଉପରେ କଣ କୁହନ୍ତି ତାକୁ? ଆମ ହିସାବରେ ଚାଙ୍ଗ କୁହନ୍ତି ସାର୍। କଣ ଛାଉଙ୍ଗ? ଚାଙ୍ଗ କୁହନ୍ତି ଆପଣ ହିସାବରେ ଚାଙ୍ଗ କୁହନ୍ତି ଏଇଟାକୁ ନା? ନାଇଁ ନାଇଁ ସେଟା ମାଚା କୁହନ୍ତି ତୁମ ହିସାବରେ, ଓଡିଆରେ ମାଚା କୁହନ୍ତି। ଆଚ୍ଛା ଓଡିଆରେ ମାଚା, ଆଉ ଆପଣଙ୍କ ହିସାବରେ ଛାଉଙ୍ଗା। ଚାଙ୍ଗ ଆଉ ପୁରା ଟାୱାର ଭଳିଆ ହେଇଛି ଆଉ। ଏଇଟା ବି କାଠ କମ ପଡିଗଲା ନା, ଆଉ ଟିକେ ଆରେ ଏଇ ଯୋଉ ସେ ଯୋଉ ଟଙ୍ଗା ହେଇଛି ଏଇ ଯୋଉ ବ୍ଲାକ କଲର ଯୋଉ ସେଇଟା କଣ ମାନେ ସିଂହ ନା କଣ ସେ ସବୁ? ନାଇଁ ତୁନ୍ତୁଡି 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 ବଜାନ୍ତି ବଜନ୍ତି। ପୁରା ମାଟିରେ ହିଁ ପୁରା ତିଆରି କରିଛ? ମାଟିରେ ଆଗ ବନଉଛ। କେତେ ଦିନ ଲାଗିଲା ଆକୁ ତିଆରି କରିବାକୁ? ଏଇଟା ଆମକୁ କମ ଟାଇମ ଦେଲେ ସାର୍, ଆମେ ଟିକେ ଏତେ ଡିଜାଇନ ବନେଇ ପାରିଲୁ ନା। ତଥାପି କେତେ ଦିନ ଏଟା ଲାଗିଲା? 2-3 ଦିନ? 10 ଦିନ ସାର୍। 10 ଦିନ ଲାଗିଗଲା? 10 ଦିନ ଲାଗେ, ଆମକୁ କମ ଟାଇମ ଦେଲା। ରାତି ପାଇକି ସକାଳେ ଆମେ ଶୋଇନୁ। ଆଉ ଗୋଟେ ଭାଇ ପୁରା ଦୋଳି ହେଲା, ଦୋଳିରେ ପୁରା ଆମ ଗାଁରେ ବି ଏମିତି ଦୋଳି ୟୁଜ ହୁଏ ହେଲା କି, କାଠ ପୁରା ବାଉଁଶର ଦୋଳି ଯୋଉଟା, ବାଉଁଶର ଦୋଳି ବି ଏଠି ହେଇଛି। ଆଉ ତାଙ୍କର ଭିତରେ ଯୋଉ ହଳ ଫଳ କରନ୍ତି ଚାଷ ଧାନ ବିଲ ଯାହା ବି ଜିନିଷ ସେ ଭିତରେ ତାଙ୍କର ରହିଲା ହେଲା କି, ଲଙ୍ଗଳ ଫଙ୍ଗଳ ଏଠି ଅଛି। ଟିକେ ଜୁମ୍ ମାରିଦଉଛି ଏଇଠି ଦେଖ। ଆଉ ତାଙ୍କର ଚକି ବି ଏଇଠି ଦେଖ, ଚକି ବି ତଳେ ଅଛି, ଚୁଲି ଅଛି, ପୁରା ରୋଷେଇ ଘର ଏଇଟା ତାଙ୍କର। ଆଉ ତାପରେ ହଉଛି ଆମର ଆଉ ଗୋଟେ ଘର ଅଛି ଜୁଆଙ୍ଗ ମଣ୍ଡ ଘର ଯୋଉଟା ତାଙ୍କର ହେଲା, କେଉଁଝରର ସେଇଟା। ଆଉ ଦେଖନ୍ତୁ ଏଇଟା ପୁରା ହେଇଛି, ଏଇଟା କେଉଁଝର ଯେହେତୁ ଆମର ମାତା ତାରିଣୀଙ୍କ ପୁରା ମାତା ତାରିଣୀଙ୍କୁ ବି ଏଠି ରଖା ହେଇଛି ହେଲା। ଦେଖନ୍ତୁ ମାଆଙ୍କୁ ଏଠି ପୂଜା ବି ହଉଛି। ଆଉ ସେପଟେ ଦେଖ ତାଙ୍କର ସବୁ ଲେଖା ହେଇଯାଇଛି ସବୁ ଜିନିଷରେ ନାଁ ହେଲା। ଏପଟେ ହଉଛି ମୁଗୁରା ଦେଖ, ମୁଗୁରା ଦାସନ୍ଦ ବୋଲି ଗୋଟେ ଜିନିଷ, ସେଟା କଣ ମୁଁ ବି ଜାଣିପାରୁନି, ତାଙ୍କର ଜଣେ ଥିଲେ ବି ସେ ଦେଖେଇଥାନ୍ତେ। ତାପରେ ଲାଉ ତୁମ୍ବା ସୁକୁଡାକ ସେଟା ବି ଗୋଟେ ଅଛି। ତାପରେ ଗୋଟେ ଛତା ଯୋଉଟା ଆମର ଦେଖ ଚକୁଳିଆ ବଣା ଯେମିତି ଛତା ସେମିତିଆ ବି ଗୋଟେ ଅଛି ସେଠି ପଡିଛି। ଏମିତି ସବୁ ନଙ୍ଗା ନଙ୍ଗା ଜିନିଷ ଅଛି ଆଉ। ଚାତ ଭାଇ ମାନେ ପୁରା ବୋବାଲିଆ ଜିନିଷ ସବୁ ହେଇଛି ହେଲା, ପୁରା ବୋବାଲିଆ ଜିନିଷ କୋଉ ମାନେ। ଆଉ ତାଙ୍କର ଯୋଉଟା ଖଟିଆ ଯୋଉଟା ଖଟିଆରେ ବସନ୍ତି ସେ ଖଟିଆରେ ବି ଏଠି ପକେଇଛନ୍ତି, ଜଣେ ଭାଇ ବସଛନ୍ତି ଆମର ଏଇଠି ଦେଖିପାରୁଥିବେ ହେଲା। ତାଙ୍କର ଖଟିଆ ଯୋଉଟା କି ପୁରା ମାନେ ତାଙ୍କର ଯୋଉ ଦଉଡି ଶୀତୁଳି ସେଥିରେ ସବୁ ତାଙ୍କର ତିଆରି ହେଇଛି ଏଇଟା, ଭଲ ଲାଗିଲା ହେଲା। ଆଉ ଗୋଟେ ପାଳଭୂତ ଦେଖିଛ? ପାଳଭୂତ ଏଇଠି ଦେଖ, ପାଳଭୂତ ତାଙ୍କର ଯୋଉ ଉପରେ ନଳା ଉପରେ ଭାଇ ରଖିଦେଇଛନ୍ତି ପାଳଭୂତ। ଓ ନାଇସ୍। ତ ଏଇଟା ହଉଛି ସେଇ ଯୋଉ ଭାଇ ଯୋଉ ଖଟ ଉପରେ ଯୋଉ ମଉସା ଜଣକ ଖଟ ଉପରେ ବସଛନ୍ତି, ପୁରା ଝୋଟରେ ତିଆରି ହେଇଛି ଯୋଉ ରସି ଇଏ, ଆଉ ସେ ତ କାଠ ଆଉ। ତବେ ଏବେ ତା ସାଇଡରେ ଆଉ ଗୋଟେ ଘର ହେଲା କି, ଏଇ ଘର ଦେଖ, ଏଇଠି ଘର ଟିକେ ଉନ୍ନତ ମାନର ଘର, ମାନେ ଟିକେ ବହୁତ ଡେଭଲପ କରିଛି ଘର ମାନେ ସେଇ ଏରିଆର। ପାଣି ଟାଙ୍କି ଅଛି, ସୋଲାର ଅଛି, ଟ୍ୟାପ ବି ପାଣି ବି ପଳେଇ ଆସିଛି ହେଲା। ଆଉ କଣ ଦରକାର, ପାଣି ଫାଣି ସବୁ ସୁବିଧା ପଳେଇ ଆସିଛି। ଆଉ ଏଇଟା ହଉଛି ଆମର ଟାଇଲି ଘର, ଉପରେ ଦେଖ ଟାଇଲି ଘର। ଏଇଠି ସମସ୍ତଙ୍କର ଖାଲି କଖାରୁ ଲାଉ ସେଇଗୁରା ଖାଲି ଉପରେ ଖାଲି ଟଙ୍ଗା ହେଇଛି। ଆଉ ଏଇଟା ହଉଛି ଆମର ପାଉଡି ଭୂଇଁଆ ଘର, ସମନ୍ୱିତ ଆଦିବାସୀ ବଣେଇ ଯୋଉଟା ସୁନ୍ଦରଗଡର ଗୋଟେ ପାଳଭୂତ ଦେଖ ଭାଇ। ଇଏ ଆଇଲାରେ ପ୍ରେମ ଋତୁ ଭାଇ, ପୁରା ସେଇ ଭାଇ ପୁରା ମନେ ପଡିଗଲା ହେଲା କି, ସେଇ ଯୋଉ ଗୀତର ଇଏ ଭାଇ। ସବୁ ଭାଇ ବ୍ଲଗର ଭାଇ, ସମସ୍ତେ ଖାଲି ବ୍ଲଗର ଫୋନ ଧରି ଧରି ମୋରି ଭଳିଆ ସବୁ ଭିଡିଓ ସୁଟ୍ କରୁଛନ୍ତି। ଆଉ ଗୋଟେ କଣ କହିଲ, ପୁରା ଏଠି କୋବି ଲାଗିଛି, ଲେମ୍ବୁ ଅଛି, ସବୁ ଅଛି, ପରିବା ଅଛି, ଭାବୁଛି ନେଇଯିବି ଭାଇ ବାଡେଇବେ। ଦେଖ ଜୁମ ହେଇଯା, ଏଇ ଦେଖ ଲେମ୍ବୁ ହୋଳିଛି ତାଙ୍କର ହେଲା। ଆଉ ଗୋଟେ କୋବି ଆମର ସେପଟେ କୋବି ସବୁ ଲାଗିଛି, କୋବି ବି ହେଇଛି ଭାଇ ପୁରା ଫୁଲ ବୋବାଲ। ଆଉ ଗୋଟେ ତା ସାଇଡରେ ଆଉ ଗୋଟେ ଘର ଅଛି ହେଲା। ଏଇଟା ହଉଛି ଆମର ଗଜପତି ପାରଳାଖେମୁଣ୍ଡର ଗୋଟେ ଘର, ସେ ବି ପୁରା ପରଫେକ୍ଟ ପୁରା ଡ୍ରେସରେ ପୁରା ଅଛନ୍ତି। ଆଉ ସେଠି ଆମର ଗୋଟେ କୁକୁଡା ବି ରଖିଛନ୍ତି ଦେଖ ଭାଇ ହେଲା।
ଏଠି ପୁରା କୁକୁଡ଼ା ବି ରଖିଛନ୍ତି ଭାଇ ଚିକେନ ଲେଗ ପିସ୍ ହେଇଯିବ। ଆଉ ଏଠି ତାଙ୍କର ସୁନା ଇଏ ଭଳିଆ ଗୋଟେ କରିଛନ୍ତି ମାନେ ଢିଙ୍କି ମାନେ ଚକି ପେଶିଲା ଭଳିଆ। ଆଉ ଏଠି କଣ ସବୁ ଏମିତି ସାଇଡରେ ସବୁ ଆଚ୍ଛା ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟର ଯେତିକ ପ୍ରୋଜେକ୍ଟ ସ୍କୁଲ ଘର ଏଗୁରା ସବୁ ତିଆରି ହେଇଛି ଏଠି। ଆଉ ସେପଟେ ଭାଇ ଦେଖ ପୁରା ବୋବାଲ ହେଇଛି ଭାଇ ପୁରା ପାହାଡ କରିକି ପୁରା ପରଫେକ୍ଟ ପୁରା ମହେନ୍ଦ୍ରଗିରି। ଆରେ ମହେନ୍ଦ୍ରଗିରି କରିଦେଇଛନ୍ତି ମହେନ୍ଦ୍ରଗିରି ଯୋଉ ଭୀମ ମନ୍ଦିର ଉପରେ। ଆଉ ସେଠି ଏଇଟା ଦେଖ ପୁରା ତାଙ୍କର ପରଫେକ୍ଟ ପୁରା ମାନେ ଘର ସେ ପୁରା ପରଫେକ୍ଟ। ଆଉ ଗୋଟେ ଦେଖ ସେଇଠି ମାନେ ବସିକି ମାନେ ପୁରା ସ୍ୱାମୀ ସ୍ତ୍ରୀ ପୁରା ଭଲ ଭାବରେ ପୁରା ଚକି ଏଇଠି ପୁରା ପେଶୁଛନ୍ତି ହେଲା। କିଛି ଗୋଟେ ମାନେ ଚକି ପେଶୁଛନ୍ତି। ଆଉ ଦେଖ ପୁରା ଗେଟଅପରେ ଅଛନ୍ତି ଆମର ମାଉସୀ ବି ପୁରା। ଆଉ ଲାଜ ଲାଗିଲା ଭିତରକୁ ପଳେଇଲେ। ଆଉ ମହୁରୀ ଫହୁରୀ ଏସବୁ ଅଛି। ଆଉ ସେଠି ବି ଗୋଟେ ଆମର ଉପରେ ମାନେ ପୁରା ଟାୱାର ଅଛି। ଆଉ ମଉସା ଟିକେ ଭିତରେ ପଶିଯାଇଛନ୍ତି ସେଠିକି ଆସିଲେ ଭଲ ଭାବରେ ଦେଖାଯିବ। ଆଉ ଦେଖ ଭିତରେ ଯୋଉ ଢିଙ୍କି କୁଟା ହୁଏ ଯୋଉ ବାଉଁଶ ଟା ପୋତା ହେଇଛି। ଏଇ ଦେଖ ମଉସା ଆସିଲେ ଏ ରେଡି ପୁରା ଗେଟଅପରେ ଅଛନ୍ତି। ପୁରା ଭିତରେ ସବୁ ଜିନିଷ ସବୁ ଭାଇ ତାଙ୍କର ଦେଖ ପୁରା ମାନେ ଇଏ ଜିନିଷ ଆଣିକି ଆଇଛନ୍ତି। ତ ସେଠି ଉପରେ ବି ଆମର ଦେଖ ମୟୂର ବି ଏଇ ମଉସାଙ୍କର ଅଛି। ଭାଇ ଏ ମଉସାଙ୍କର ବଢିଆ ଲାଗିଲା ମିନିଷ୍ଟର ବି ପଳେଇ ଆସିଛନ୍ତି ଆମର ହେଲା। ଯୋଉ ପ୍ରାଣୀ ଆଉ ମତ୍ସ୍ୟ ବିଭାଗର ଯୋଉ ମିନିଷ୍ଟର ସିଏ ବି ଆସିକି ଏଠି ଦେଖ ସିଏ ବି ଆସିକି ଏଠି ପଳେଇ ଆସିଛନ୍ତି। ଏଠି ତାଙ୍କର ପୁରା ଚାଲିଛି କଣ କେମିତି କଣ ପଚରା ପଚରି ହେଲା। ହଉ ଆମେ ଆମ ଡ୍ୟୁଟି କରିବା ଆମେ ଆମ ଭିଡିଓ କରିବା ତାପରେ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସୁଛୁ। ଆମର ଯୋଉ ନୂଆପଡାର ଯାହା ସବୁ ଥେମ ଅଛି ଘରର ହେଲା। ଏଇଟା ଆମର ନୂଆପଡାର ପୁରା ଥେମ ଅଛି ସମସ୍ତେ ପୁରା ଧଳା ପୁରା ଇଏ ଅଛନ୍ତି। ଆଉ ଏଇଟା ଯୋଉ ଥେମ ଅଛି ଏଇଟା ଆମର ଲାଲ ବଙ୍ଗଳାର ଥେମ ଆସୁଛି। ଚଟିଆ ଭୁଞ୍ଜିଆ ଘର ଏ ଘରର ନା। ଆଉ ଏଇଟା ସୁନାବେଡା ନୂଆପଡାର ହିଁ ଆଙ୍କର ଥେମ ଟା। ଏପଟେ ଦେଖିପାରୁଥିବେ ଗୋଟେ ମାନେ ବଢିଆ ମାନେ ପାହାଡ ଇଏ ଭଳିଆ ହେଇଛି ଝରଣା ଇଏ ହେଲା। ଚୌଧୁରୀ ଗଡ ଖାସି ଗଡ ନା କଣ ଏମିତି ଗୋଟେ ଜାଗେଶ୍ଵରୀ ବାବାଙ୍କ ମନ୍ଦିର ବି ସେଠି ଅଛନ୍ତି। ଭାଇ ବସିଛନ୍ତି ପୁରା ତାଙ୍କ ଆଉରାରେ ପୁରା ବସିଛନ୍ତି। ଆଉ ଉପରେ ସେ କିଛି ମାନେ ଧଳା ଧଳା ସବୁ ତାଙ୍କ ଧାନ ଫାନ ସବୁ ମାନେ ଓହଳା ହେଇଛି। ଆଉ ସେଠିକା ଲୋକମାନେ ବି ଏପଟେ ଦେଖୁଥିବେ ଏଇଟା ତାଙ୍କର ଲାଲ ବଙ୍ଗଳା। ଆଉ ଏଠି ବି ତାଙ୍କର ଠାକୁରାଣୀ ବି ଯୋଉଟା ତାଙ୍କୁ ବି ଏଠିକି ସେମାନେ ତାଙ୍କ ଠାକୁରାଣୀଙ୍କୁ ବି ମାନେ ଦର୍ଶେଇଛନ୍ତି। ଏଠି ତାଙ୍କ ଠାକୁରାଣୀ ଅଛନ୍ତି କଣ ମା ସୁନା ଯାଇ ତାଙ୍କର ଠାକୁରାଣୀ। ଆଉ ଦେଖ ଘର ପୁରା ନିଟ୍ ଆଣ୍ଡ କ୍ଲିନ ପୁରା ବଢିଆ ଭାବରେ ହେଇଛି। ଆଉ ସେପଟେ ଯଦି ଦେଖି ପାରୁଥିବେ ମୁଁ ଜୁମ କରୁଛି ଢିଙ୍କି ଯଦି ଦେଖି ପାରୁଥିବେ ତା ଭିତରେ ବହୁତ ବଢିଆ କଥା। ଢିଙ୍କିର ବି ବ୍ୟବସ୍ଥା ସବୁ ରଖିଛନ୍ତି ତାଙ୍କର କେମିତି ମାନେ ସବୁ ତାଙ୍କର ମାନେ ପୁରା ଦେଶୀ ଷ୍ଟାଇଲ କେମିତି ଚଳନ୍ତି ପୁରା କିଛି ଗ୍ରାଇଣ୍ଡର ନାହିଁ ଢିଙ୍କିରେ ହିଁ କୁଟନ୍ତି ଧାନ ଫାନ ସବୁ କଳ କିଛି ନାହିଁ। ଆଉ ଗୋଟେ ଚୁଲି ଦେଖ ହେଲା ଏଇ ଚୁଲି ଭାଇ ଏପଟେ ମାନେ କଣ କହିଲ ଏପଟେ ସମସ୍ତେ ତାଙ୍କ ଘର ଉପରେ ଗୋଟେ ଟାୱାର କରିଛନ୍ତି ହେଲା ମାନେ ଶତ୍ରୁରୁ ରକ୍ଷା କରିବା ପାଇଁ। ଏଠି ଗୋଟେ ଯୋଉ ଟାୱାର କରିଛନ୍ତି ଭାଇ ଦେଖ ପୁରା ଯୋଉ ହାତୀ ଜଗିବା ମଞ୍ଚ ତାଙ୍କର କୁହାଯାଏ ହେଲା। ଏଇଟା ଟାୱାର କରିଛନ୍ତି ସେଇଠି ପୁରା ଧନୁଶର ଭାଇ ସବୁ ସେଇଠି ଅଛି ହେଲା। ଭାଇ ମାରିବ ଟାୱାର ଉପରେ ଛିଡା ହବ ଧନୁଶର ଠିଁ କିନା ମାରିବ ଏକାଥରେ କି ଗୁଳିବେ। ତାପରେ ଆଉ ଗୋଟେ ଏପଟେ ହଉଛି ଆମର କୁଟିଆ କନ୍ଧଘର ଗୋଟେ ଏଇଟା ହଉଛି ଆମର କନ୍ଧମାଳର ଥିମ ରେ ହେଇଛି। ତାଙ୍କର ପୁରା ବାମ୍ଫି କୂଅ କରିଛନ୍ତି ଏପଟେ ବାମ୍ଫି କୂଅ ପୁରା ବଢିଆ ଭାବରେ ଗଛ ଫଛ ପୁରା କଦଳୀ ହେଇଯିବେ ଶୁଭମ ନେଇଯିବା ବନ୍ତଳ କଦଳୀ ପୁରା ବଢିଆ ଘର ସବୁ କରିଛନ୍ତି। ଆଉ ସେପଟେ ପଛ ଗୋଟେ କିଛି ଲାଇଟନିଂ ଏତେ ନାହିଁ ଦେଖିପାରୁଥିବେ। ସେଠୁ ମାନେ ଝରଣା ହେଇକି ଗୋଟେ ଏମିତି ଆସିବାର ଗୋଟେ କରିଛନ୍ତି। ସେ ଯୋଉ ବାଇଗଣ ଗଛ ସରି ଗଛ ଆଡେ ମୁଁ ପଳେଇଲି ହେଲା। ଆଉ ଘର ପୁରା ବଢିଆ ଭାବରେ କରିଛନ୍ତି। ଘର ଦେଖ ପୁରା ଡମ୍ବୁରୁ ଅମ୍ବୁ ତାଙ୍କର ବାଜା ଫାଜା ପୁରା ବାହାରେ ଟଙ୍ଗେଇଛନ୍ତି। ଏଇଟା ପୁରା ତାଙ୍କର କନ୍ଧମାଳ ଥିମ ହେଇଛି। ଆଉ ତାଙ୍କର ଯୋଉ ଠାକୁରାଣୀ ଯୋଉ ଧନୀପେତୁ ଧରଣୀ ଦେବତା ଯୋଉ ତାଙ୍କର ଯୋଉ ଦେବତା ଅଛନ୍ତି। ଆଉ କରମୁଣ୍ଡା ଜଣେ ମଇଁଷି ବନ୍ୟା ମଇଁଷି ବନ୍ୟା କୁଣ୍ଡ ତାଙ୍କର ଯୋଉ ଦେବତା ଅଛନ୍ତି ତାଙ୍କ ଦେବତା ମାନଙ୍କୁ ପୁରା ରଖିଛନ୍ତି ହେଲା। ଏଇଟା ପୁରା ଇଏ କରି ଆଉ ଘର ପୁରା ଦେଖ ଭାଇ ଘର ଭିତରରେ ବି କଣ ଘର ଭିତରେ ବି ବଢିଆ ବଢିଆ ଜିନିଷ ସବୁ ରଖିଛନ୍ତି। ଆଉ ତାଙ୍କ ଦେବତା ମାନଙ୍କ ପାଖରେ ସେମାନେ ସବୁ ଏମିତି ଧାନ ଚାଉଳ ତାଙ୍କର ଯାହା ସବୁ ଏଇଗୁରା ହିଁ ପୁରା ପୂଜା କରନ୍ତି ହେଲା। ଏଠି ଛୁଆ ହେଇପାରୁଥିବେ ଦେଖିପାରୁଥିବେ ସବୁ ଡାଲି ଜାତୀୟ ସବୁ କେତେ ସବୁ ମାନେ ମଞ୍ଜି ଡାଲି ସବୁ ଇଏ ଭଲ ଥିମ୍ ହେଇଛି ଭାଇ ବହୁତ ଭଲ ଲାଗିଲା। ଆଉ ଗୋଟେ ତାଙ୍କର ଭାଡି ଭଳିଆ ଗୋଟେ ହେଇଛି ଖଟ ବି ଥୁଆ ହେଇଛି ସେଇଟା ମୁଁ ଦେଖଉଛି। ତ ଏଇଟା ତାଙ୍କର କିଛି ଭାଡି ଭଳିଆ ହେଇଛି ବୋଧେ କଣ ତାଙ୍କର ସେଇଟା ଜୁଏଲି ମାନେ ଜୁଆଳି ସେଇଟା କଣ ଗୋଟେ ଏମିତି ତାଙ୍କର ଅଛି ଜାଳ ଫାଳ କି କଣ ଏମିତି ରଖିବା ପାଇଁ ତାଙ୍କର ଏଇଟା। ଆଉ ଗୋଟେ ନଙ୍ଗଳ ସେଠି ଲଗାଇଛି ଭଲ ସୋଲାର ଲଗେଇଛନ୍ତି। ଆଉ ଆତ୍ମନିର୍ଭର ଭାରତ। ଆଉ ତା ସାଇଡରେ ଆଉ ଜଣେ ମାନେ ଭଲ ପୁରା ଯାହା ଦେଖିବ ଭଲ ହେଲା କି ତମେ ମାନେ ପୁରା ଯାହା ଦେଖିବ ଭଲ ଦେଖ ଏପଟେ ପୁରା ତାଙ୍କ ଚାଷ କରୁଛନ୍ତି। ଲେମ୍ବୁ ଲେମ୍ବୁ ପାଚିଗଲେ ଲେମ୍ବୁ ପୁରା ଶୁଖି ପୁରା କମଳା ହେଇସାରିଲେ କଦଳୀ ଗଛ ଲାଗିଛି। ଆଉ ଗୋଟେ ସାପୁଙ୍ଗ ଯୋଉଟା ମାନେ ଖଜୁରୀରୁ ତାଡି ଆମର କେମିତି ଯୋଉଟା ବାହାରେ ହେଲା କି ଖଜୁରୀ ନା ବାଉଁଶ ନା ଥାପୁଡ
ସାପ ସେଟା କଣ ମୁଁ ବି ଜାଣିପାରୁନି ଭାଇ। ମାନେ ସହର ରହିକି ସବୁ ଭୁଲିଗଲୁ। ଦେଖ ମାଠିଆ ଯୋଉ ଲଗେଇଛନ୍ତି, ମାଠିଆ ଲଗେଇଛନ୍ତି ମାନେ ସେ ତ ଭାଇ ତାଡି ହିଁ ହେଇଥିବ, ତାଡି ପିଇବା ପାଇଁ। ଆଉ ତାଙ୍କ ଘର ଦେଖ ଭାଇ, କୁକୁଡା ଭାଇ ପୁରା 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 ଇଏ କୁକୁଡା ରଖିଛନ୍ତି। ଭାଇ ଚିକେନ ଲେଗ ପିସ୍ ହେଇଯିବ। ଦେଖ କୁକୁଡା ଭାଇ ଇଏ। ତ ଏଇଟା ଯୋଉ ଆମେ ଦେଖୁଥିଲୁ ଏଇଟା ହଉଛି ଆମର ବଣ୍ଡା ଘର ଡିଅ, ମାନେ ମାଲକାନଗିରିର ଆମର ଏଇଟା ହେଇଛି। ସେଇପଟେ ଯାହା ଆମେ ସବୁ ଯାହା ଦେଖୁଥିଲେ। ଆଉ ତାଙ୍କ ଘର ଭିତରେ ଦେଖ ପୁରା ଆମର କଦଳୀ ଆଉ କଖାରୁ ଏମିତି ସବୁ ସବୁ ଓହଳେଇଛନ୍ତି। ମାଉସ ଉପରେ ପୁରା ତାଙ୍କ ଆଉରା ଲେବୁଲରେ ବସିଛନ୍ତି। ଆଉ ତାଙ୍କର ସେଠି ଉଷୁଙ୍ଗ ବୋଲି ଯୋଉ ଅସ୍ତ୍ର ତାଙ୍କର କୁହନ୍ତି, ମାନେ ଧନୁସ୍ଥିର ତାଙ୍କ ସାଇଡ ରେ ପୁରା ଥୁଆ ହେଇଛି ହେଲା। ପିନେ ଉଷୁମ ସବୁ ଥୁଆ ହେଇଛି। ମୋ ସାଙ୍ଗରେ ଛିଡା ହେଇଛନ୍ତି। ମାଉସ ପୁରା ଦେଖ କେତେ ପୁରା କାନ ଫୁଲ ପୁରା ଲଗେଇଛନ୍ତି, କେତେ ପୁରା ମୋଟାର ଭାଇ ହେଲା କି। ତ ତାଙ୍କ ଯୁଗର ସେଇଟା ହଉଛି ମାନେ କଣ କହିଲେ ପୁରା ଷ୍ଟାଇଲ ମେଣ୍ଟେନ ହେଲା। ଭାଇ ପୁରା ନେକ୍ସଟ ଲେଭେଲ ପୁରା ଆଉରା ଏରିଆ ପୁରା ନେକ୍ସଟ ଲେଭେଲ ପୁରା ଭାଇ ଦେଖ ପୁରା ଭାଇ ବି ପୁରା ପୁରା ଭାଇ ପଳେଇ ଆସିଲା ପୁରା ହେଲା। ଭାଇ ଦେଖ ପୁରା ଯୋଉ ଭଳିଆ ଭାଇ ମାନେ ହେଲା ପୁରା ପଳେଇ ଆସିଲା ପୁରା ତାଙ୍କର ପୁରା ନାଚ ହେଲା ପୁରା ଚିଲେଇକି ପୁରା ଭାଇ ଅଲଗା ପ୍ରକାର ଭାଇ ପୁରା। ଆଉ ସେଠି ଅଛି ତାଙ୍କର ସେ ନାଚୁଛନ୍ତି, ଆମେ ଆଉ ସେଠି ଛିଡା ହେଲୁନୁ କାଇଁ ଅଲଗା ଅଲଗା ଶୀଘ୍ର କରିକି ଯିବା। ରାତି 10ଟା ଆସି ବାଜିଲେ। ତ ଚାଲ ଆଉ 2ଟା ଘର ଅଛି ସେଇଟା ବୁଲିଯିବା। ତାପରେ ଯୋଉ ତାଙ୍କର କଲଚରାଲ ପ୍ରୋଗ୍ରାମ ଚାଲିଛି ସେଇଟା ଟିକେ ଦେଖିବା। ଆଉ ଦୋକାନ ଫୋକାନ କିଛି ବୁଲିଗଲେ ଡାଇରେକ୍ଟ ପଳେଇବା ହେଲା। ଆଉ ଦୋକାନ ମୁଁ ବୁଲିବାକୁ ଚାହୁଁନି ହେଲା। ଆଉ ଏଇଠି ତ ମୁଁ ଦେଖେଇ ନଥିଲି, ଏଠି ଏଇଟା ଗୋଟେ ଦେଖନ୍ତୁ। ଏଇଟା ଆମର ମୟୂରଭଞ୍ଜର ହେଲା କି ସାନ୍ତାଳ ଘର ଏଇଟା ତାଙ୍କର। ଆଉ ମଉସା ଆମର କେନ୍ଦ୍ରା ବଜଉଛନ୍ତି। ଆଉ ସୁଗା ଜୀବନୀ ସାଉଣ୍ଡ ଏତେ ଦୂରରେ ପୁରା ଆସନ୍ତି, ଗହଳି ପୁରା ହଲଚଲ ଭଲ ହେଇଛି। ଆଉ ସେପଟେ ଦେଖ ଭାଇ ଘୁଷୁରୀ ଦେଖ, ଘୁଷୁରୀ ଭାଇ ଆଣିକି ରଖିଛନ୍ତି ହେଲା। ଏଠି ଘୁଷୁରୀ ଶୋଇଛନ୍ତି ପୁରା। ଆଉ ସେପଟେ ତ ଛେଳି ଅଛନ୍ତି, ଏପଟେ ଛେଳି ପୁରା ମାହୋଲ ମାନେ ସବୁ ପଶୁ ପକ୍ଷୀ ଏଇଠି ପୁରା ହିଁ ହେଲା। ଆଉ ଘରଟା ଭାଇ ଦେଖ, ଘର ମାନେ କୋଉ ଯୋଉ ଚିତ୍ର ହେଇଛି ମୟୂର ପୁରା କରିକି ପୁରା ୱାହ ନାଇସ୍। ତ ତା ସାଇଡରେ ମାନେ ଭାଇ ଦେଖ ଘର ପରେ ଘର ଖାଲି ମୁଁ ତମକୁ ବୁଲଉଛି ଆଦିବାସୀ ଘର। ତା ସାଇଡରେ ହଉଛି ଆମର ଆଉ ଗୋଟେ ଘର, ରାୟଗଡାର ହଉଛି ରାୟଗଡାର ମାନେ ଏ ଘର ଡଙ୍ଗରିଆ କନ୍ଧ ଘର ଏଇଟା ହେଲା। ଡଙ୍ଗରିଆ କନ୍ଧ ଘର। ଏଠି ବି ତାଙ୍କର ଆଗ ଭାଇ ଦେବାଦେବୀଙ୍କ ଆଗ ତାଙ୍କୁ ଦେବାଦେବୀଙ୍କୁ ହିଁ ତାଙ୍କ ଆଗକୁ ଆଣନ୍ତି ହେଲା। ଏକ ହଉଛି ଚାକିରି ଦେବତା ତାଙ୍କର ଜଣେ ଅଛନ୍ତି। ତ ନିଜ ନିଜ କଲଚର ହିସାବରେ ନିଜ ନିଜ ଠାକୁରଙ୍କୁ ସେ ମାନନ୍ତି। ଆଉ ତାପରେ ଏପଟେ ଦେଖ ଭାଇ ତାଙ୍କ କାନ୍ଥରେ ପଟ୍ଟଚିତ୍ର ଭଳିଆ ମାନେ ପୁରା ଥେମ କରିଛନ୍ତି, ୱାଓ ନାଇସ୍। ଆଉ ତାଙ୍କର ଲୋକ ବି ତାଙ୍କ ପୁରା ଗେଟଅପରେ ତାଙ୍କର ପୁରା ଅଛନ୍ତି ଦେଖ ହେଲା। ଗେଟଅପରେ ଅଛନ୍ତି। ଆଉ ଏପଟେ ତାଙ୍କର ଯାତ୍ରା କୁଡି ବୋଲି ଗୋଟେ ମାନେ ଜିନିଷ କଣ ଏପଟେ ଗୋଟେ ଭାଇ ମୁଁ ତ କିଛି ଜାଣିପାରୁନି କଣ, ଯାହା ହେଇଥିବ ଖାଲି ଦେଖିଦିଅ। ଆଉ ଏପଟେ ଗଛରେ ଆମ୍ବ ବଉଳ ହେଇଛି, ଏପଟେ କଦଳୀ ଆଉ କାଠ ବି ଥୁଆ ହେଇଛି ରେଡି ପୁରା। ତ ତାପରେ ଆଉ ଗୋଟେ ଘର ଆସି ପହଞ୍ଚିଗଲୁ ସେଇ ମୟୂରଭଞ୍ଜର ହେଲା କି। ତାଙ୍କର ହଉଛି ପାହାଡିଆ ଘର ତାଙ୍କର ଏଇଟା ପାହାଡିଆ ଘର ଥିମ ରେ ହେଇଛି। ହିଲ ଖାଡିଆ ହଟ୍ ହେଲା କି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ଆଉ ଏଠି ବି ସେମିତି ତାଙ୍କର ଠାକୁର ଆଗ ଭାଇ ଠାକୁର ତାଙ୍କର ମାନେ ଦେବାଦେବୀ ହେଲା କି ଅଛନ୍ତି। ଏଠି ତାଙ୍କର ଦେବା ଠାକୁରାଣୀ ଅଛନ୍ତି ହେଲା। ଆଉ ସେପଟେ ଦେଖ ମାନେ କୁମ୍ଭା ମାଙ୍କଡ ଡିଆ ପତ୍ର ଘର। ପତ୍ର ଘର କେବେ ଦେଖିଛ? ଦେଖ ଏଇଟା ପୁରା ପତ୍ରରେ ହେଇଛି ହେଲା କି, ତାକୁ ଶାଳ ପତ୍ରରେ ପୁରା ହେଇଛି। ଆଉ ଏଠି ବି ସେଇ କୁକୁଡା ଚିକେନ ମଟନ ସବୁ ଏଇଠି ହେଲା। ଆଉ ଏଇଆ ତ ମାଟି ଘର ଉପରେ ହେଇଛି। ଆଉ ପାହାଡ ଦେଖ, ପାହାଡ ପଛ ଗୋଟେ ପାହାଡ, ଖଜୁରୀ ଗଛ, ଖଜୁରୀ ତାଡି ବି ଦେଖ। ଚିକେନ ଲେଗ ପିସ୍ ସମସ୍ତଙ୍କର ଘର ଯେତିକ ସବୁ କରିଛନ୍ତି, ସମସ୍ତଙ୍କ ଘର ଉପରେ କଣ କହିଲେ ବଡ ବଡ କଖାରୁ ଲାଉ ହେଲା କି ଭାଇ ଦୂରରୁ ଦେଖିଦିଅ ପୁରା ଭିଉ। ସମସ୍ତଙ୍କ ଘର ଉପରେ କଖାରୁ ଲାଉ ପୁରା ଏମିତି ପୁରା ମାନେ ଭାଇ କୁହନି ଭାଇ ନିହାତି କଖାରୁ ନିହାତି 10 କିଲିଆ 15 କିଲିଆ କଖାରୁ। ଆଉ ସବୁ ଘର ଆମର ଏପଟେ ବୁଲା ସରିଗଲା ହେଲା, କିନ୍ତୁ ମନ୍ତ୍ରୀଙ୍କର ତାଙ୍କର ବୁଲା ଚାଲିଛି। ଆଉ ଏପଟେ ଆମର ଭାଇ ଷ୍ଟେଜ ପ୍ରୋଗ୍ରାମ ଖତମ। ଏଇ ଶୁଭମ ଷ୍ଟେଜ ପ୍ରୋଗ୍ରାମ ଖତମ। ଆମେ ଭାବିଥିଲୁ ଷ୍ଟେଜ ପ୍ରୋଗ୍ରାମ ଟିକେ ଯାଇ ଦେଖିବୁ, ହଉ ଛାଡ ଏତିକିରେ ଦେଖିଦେଲୁ ଭାଇ। ଟାଇମ 10ଟା ହେଇଗଲାଣି। ଆଉ ଦୋକାନ ସବୁ ଏପଟେ ବନ୍ଦ କରିବା ତାଙ୍କର ସବୁ କାଉଣ୍ଟର ଲାଗିଲାଣି। ତ ଭାଇ ଏବେ ଆମର ପୁରା ବୁଲା ସରିଲା ଆମର ଆଦିବାସୀ ମେଳା। ତ ଏଇଠି ଭିଡିଓକୁ ଶେଷ କରୁଛୁ। ଆପଣ ମାନେ ବି ଆସନ୍ତୁ ଆଦିବାସୀ ମେଳା ବୁଲନ୍ତୁ। ଏଇଟା ଆମର ରହିବ ଆମର ଆଜି ମାନେ ଜାନୁଆରୀ 26 ଆଜି ଠାରୁ ହିଁ ଷ୍ଟାର୍ଟ ହେଲା। ଆଜି ଉଦ୍ଘାଟନ ହେଲା ଅପ ଟୁ ଫେବୃଆରୀ 7 ପର୍ଯ୍ୟନ୍ତ। ଜାନୁଆରୀ 26 ରୁ ଫେବୃଆରୀ 7 ପର୍ଯ୍ୟନ୍ତ ମେଳା ରହିବ। ତାର ଭିତରେ ଆସିକି ବୁଲି ଯାଅ। ଆଉ ସବୁ ହେଇଗଲା। ମୁଁ କେବଳ ଦୋକାନ ଗୁଡା ହିଁ ଦେଖେଇନି କଣ କଣ ସବୁ ଜିନିଷ, ତ ସେଗୁଡ଼ା ଆପଣ ନିଜେ ଆସିଲେ ବି ଦେଖିପାରିବେ। ମୁଁ ସେଗୁଡ଼ା ଏତେ ଇଣ୍ଟରେଷ୍ଟ ନାହିଁ। ମୁଁ ଭାଇ କଣ କହିଥିଲି ୟୁନିକ୍ ଜିନିଷ କଣ ସେଗୁଡ଼ା ଦେଖେଇବି। ତ ଆଜିର ଭିଡିଓକୁ ଏଇଠି ମୁଁ ରଖୁଛି। ରହିଲି, ଜୟ ଜଗନ୍ନାଥ। ଦେଖାହବ ନେକ୍ସଟ ବ୍ଲଗରେ।